କ୍ରିୟାକଳାପ ପୁସ୍ତିକାର ଏକ କ୍ରିୟା କରିବା। ଏଥିପାଇଁ ପ୍ରଥମେ ମୁଁ ସାଦା କାଗଜ ନେଇଛି। ସାଦା କାଗଜରେ କରିସାରିବା ପରେ କ୍ରିୟାକଳାପ ପୁସ୍ତିକାରେ କରିବା। ତ ଏଥିପାଇଁ ଦରକାର ମହମ ଆଉ ରଙ୍ଗ। ମୁଁ ଦୁଇଟି ରଙ୍ଗ ନେଇଛି, ତୁମେ କଳା ରଙ୍ଗ ଆଉ ନାଲି ରଙ୍ଗ। ତୁମେ ସ୍ପଞ୍ଜ କିମ୍ବା ତୁଳା ସାହାଯ୍ୟରେ ଏହା କରିବ। ହାତ ପୋଛିବା ପାଇଁ କନାର ଆବଶ୍ୟକତା ରହିଛି। ତ ପ୍ରଥମେ ଆମେ ଦେଖିବା, ମହମରେ ପ୍ରଥମେ ଆମେ ଚିତ୍ର କରିବା। ଚିତ୍ର କରିବା ସମୟରେ କିଛି ଦେଖା ନ ଗଲେ ମଧ୍ୟ ଯେତେବେଳେ ଆମେ ରଙ୍ଗ ଦେବା ସେତେବେଳେ ଦେଖାଯିବ, ହେଲା। ଏହିପରି ଯେକୌଣସି ଚିତ୍ର ଆମେ ପ୍ରଥମେ କରିବା। ହେବା, ତୁମେ ରଙ୍ଗ ଦିଅ, ରଙ୍ଗ ଦିଅ। ପିଲାଙ୍କୁ ଦ୍ୱାରା କରାଇବେ, ମାମାଙ୍କ ସହଯୋଗରେ କରିବ। ଏପଟେ ଅଛି କର। ଆଉ ଗୋଟେ ରଙ୍ଗ ଦିଅ ଏପଟେ। ଏପଟେ ଅଛି, ଦିଅ ମୋତେ। ପିଲାମାନଙ୍କୁ ସହଯୋଗ କରିବେ। ପିଲାମାନେ ହାତ ପୋଛ। ଏହିପରି ଆମେ ପ୍ରଥମେ ଧଳା କାଗଜରେ କରିବା। ରଙ୍ଗ ଦେବା ପରେ ଯାହା ଚିତ୍ର ହୋଇଥିବ ତାହା ଦେଖାଯିବ, ଦେଖ। ତାପରେ ଏହିପରି କ୍ରିୟାକଳ ମୁଁ ଆଗରୁ କରିକି ରଖୁଛି, ଦେଖ, ଏହିପରି ଭାବେ ଦେଖାଯିବ। ପିଲାମାନଙ୍କୁ କରାନ୍ତୁ, ପିଲାମାନେ ଜାଣିବେ, ଖୁସି ହେବେ। ଧନ୍ୟବାଦ।